ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ସକାଳୁ ସକାଳୁ ଗୋଟେ ଶୁଭ ଖବର। ଦେଖନ୍ତୁ, ବାରିଆଡ଼େ ଗୋଟେ ଗାଈଟା ଆସିକି ଛୁଆଟେ ଜନ୍ମ ଦେଇଛି। ସମୟ ହେଉଛି 7:45, 8ଟା ଭିତରେ। ଆଉ ମଣିଷ ହେଇଥିଲେ ତା ପାଇଁ କେତେ କେୟାର, କେତେ ସତର୍କ, କିନ୍ତୁ ଇଏ ପଶୁ ଜନ୍ତୁ ଯେହେତୁ ତାଙ୍କ ପାଖରେ କେହି ନାହାନ୍ତି, ତାଙ୍କ ପତ୍ର ଗଦା ଉପରେ ପରିବାର ବର୍ଗ, ବନ୍ଧୁବାନ୍ଧବ। ତା କିନ୍ତୁ ମାଲିକ ସେ କିଛି କହିପାରୁନାହାନ୍ତି ବୋଲିକି ନିଜକୁ ନିଜେ ବହୁତ କଷ୍ଟ ସହିକି ସେ ଛୁଆ ଜନ୍ମ ଦେଇଛନ୍ତି। ମାଲିକ ଏବେ କ୍ଷୀର ଦୁହିଁବ ଆଉ କ୍ଷୀର ଦୁହିଁଲା ବସିକି ଗାଈକି ବାନ୍ଧିକି ରଖିବ। ଛୁଆ ଗାଈ ଡେଲିଭରି ଅଛି, ତାକୁ କେମିତି କେୟାର କରିବା, କେମିତି ଯତ୍ନ କରିବା, ସେଗୁଡ଼ାକ ତା ନଜର ନାହିଁ। ଆଉ କ୍ଷୀର ଖାଇ ଦୁହିଁଲା ବସିକି କ୍ଷୀର ଦୁହିଁକି ବିକ୍ରି କରିବ ଆଉ ମାଲାମାଲ ହବ। ଆଉ ଧର ଦେ, ଧର ଦେ ଏପଟକୁ। କେତେ ବ୍ଲଡ୍ ପଡ଼ିଛି। ଏବେ ନ ଜନ୍ମ କରିଛି ସାଙ୍ଗେ ସାଙ୍ଗେ। ଏବେ ନ ଦୌଡ଼ିକି ଆଇଲା କେନାଡୁ ଗୋଟେ ଏଟା। ଆଁ? ମୁଁ ଝାଡା ବସିଥିଲି, ଦୌଡ଼ିକି ଆଇଲା। ହଁ, ନାଇଁ ନାଇଁ, ଭାଙ୍ଗିବନି। ଯାହା ହଉ, ସେବା କରିଛି, ଏତିକି ବଡ଼ କଥା। ହୁଁ। ଏବେ ଦୌଡ଼ି ଆଇଲା କେନାଡୁ ଗୋଟେ। ହଁ, ତାର ଟାଇମ୍ ହେଇଯାଇଥିଲା ବୋଧେ, ପଶି ଆସିଲା ଆଉ। ମୁଁ ଯେତେ ମରିଗଲା କାଁ ବୋଲିଥିଲି, ଟିକେ ମୁଣ୍ଡଟା ଖାଲି ବାହାରିକି ଥିଲା କି ନାଇଁ। ମୁଁ ମରିଗଲା କାଁ ବୋଲିଥିଲି ଛୁଆ। ତାପରେ ଟିକେ ଗଲା, ଏମିତି ଜନ୍ମ ଦେଲା, ଇନେ ପକେଇଦେଲା। ଓହୋ, ମୁଁ ଏଠି ଝାଡ଼ୁ କରୁଥିଲି, ଶୁଣିଲି ତୁ ଡାକୁଥିଲୁ ତ। କୁକୁର ମାନେ ଦେଖିକି, କୁକୁର ବୁଲୁଥିବେ ବୋଲେ ପୁରା ଘୋଷାଡ଼ି ନେବେ। କିଏ ରେ, ଗୁଲଗାଲିଆ ଛୁଆଟେ ହେଇଛି। ହୁଁ, ଛିଡ଼ା ହୋ, ଛିଡ଼ା ହୋ, ଛିଡ଼ା ହୋ, ଛିଡ଼ା ହୋ, ଦେଖିଆ। ହୁଁ, କସରା ଛୁଆଟେ, ଧଳା ଅଧା କସରା ଅଧା ହେଇଛି ନାଇଁ? ତା ମା ଭଳିଆ କଲର୍ ହବ ବୋଧେ। ଆଉ ହଁ, ଅଗଣାକୁ ନେଇଯାଅ, ନହେଲେ କୁକୁର ଦେଖିଲେ ପୁରା ଘେରିଯିବେ ଏକାବେଳକେ। ଦେଖନ୍ତୁ ଫ୍ରେଣ୍ଡସ୍, ବାରିଆଡ଼ଟା କି ଲଟି ହେଇଛି ଜଙ୍ଗଲ ଭଳିଆ। ଯଦି କୁକୁର ଦେଖିବେ, ସେ ବାଛୁରୀକି ପୁରା ବିଣିକି ଖାଇଯିବେ। କୁଆଡ଼େ ଦାଣ୍ଡ ଆଡ଼େ ବୁଲୁଥିଲା, ହଠାତ୍ ତାର ପେନ୍ ହେଲା ଯେମିତି ପଳେଇ ଆସିଛି ବାରିଆଡ଼କୁ। ଆଉ